ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ଅନନ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ସୁଖୀ ପରିବାର ଓ ଜୀବନଚର୍ଯ୍ୟା ବିଷୟରେ ଶୁଣିଥିଲେ। ଆଜି ଅଧ୍ୟାୟରେ କିଛି ଅଲଗା ଶୁଣିବା। ସବୁଠୁ ବଡ଼ କଥା ହେଉଛି, ଆଜି ଆମେ କେଉଁଠି ଉପସ୍ଥିତ ଅଛନ୍ତି? ବଉଳାଙ୍ଗ ମଠ ଆଜ୍ଞା। ଏଇ ମଠରେ ମଠାଧୀଶ ମଧ୍ୟ ଅଛନ୍ତି ଏବଂ ଭକ୍ତ ମଧ୍ୟ ଅଛନ୍ତି। ନିହାତି ତାଙ୍କୁ ସ୍ୱାଗତ ତ କରିବି, କିନ୍ତୁ ମୋ କହିବା କଥା ଯେ ପୂର୍ବ ଅଧ୍ୟାୟରେ ଆମେ ସୁଖୀ ପରିବାର ବିଷୟରେ ଶୁଣୁଥିଲେ। ଆଜି ଜୀବନଚର୍ଯ୍ୟା ବିଷୟରେ ବି କିଛି ଆଲୋଚନା ହେବ, କିନ୍ତୁ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ଦେବା, କାହିଁକି ନା ମଣିଷ ତାର ଶିକ୍ଷାକୁ ନେଇ ବହୁତ ତତ୍ପର, ବହୁତ ଆଗେଇବାକୁ ଯାଉଛି। କିନ୍ତୁ ଏ ଶିକ୍ଷା, ପ୍ରକୃତ ଶିକ୍ଷାଟା କେଉଁଠି ମିଳେ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆମର ଏଇ ମଠାଧୀଶ ପୂଜ୍ୟାସ୍ପଦ ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ ମହାରାଜଙ୍କୁ। ନମସ୍କାର, ଆଜିର କାର୍ଯ୍ୟକ୍ରମକୁ, ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ହରିଓମ। ମହାରାଜ, ମୋର କହିବାର ଉଦ୍ଦେଶ୍ୟ ଏଇଆ କି 10 ମାସ 10 ଦିନ ଗର୍ଭରେ ଧରି ମାଟିଏ ଶିଶୁପୁତ୍ରଟିଏ ହେଉ କିମ୍ବା ଝିଅଟିଏକୁ ଜନ୍ମ ଦିଏ। ସିଏ ତାକୁ ଶିଖାଏ, ଏଇ ଦେଖରେ, ଇଏ ତ ବାପା, ଇଏ ତ ମା, ଇଏ ତ ଭାଇ, ଇଏ ତ ଭଉଣୀ, ଇଏ ତ ବନ୍ଧୁ। ଧୀରେ ଧୀରେ ତାର ଲାଳନ ପାଳନ କରେ। ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏହି ପ୍ରସଙ୍ଗ ଉପରେ। ତେବେ ସେ ଶିକ୍ଷାଟା କ'ଣ ପ୍ରକୃତ ଶିକ୍ଷା ନୁହେଁ କି? ଯଦି ସେ ଶିକ୍ଷା ପ୍ରକୃତ ଶିକ୍ଷା, ତାହେଲେ ମାତୃଗର୍ଭର ଜ୍ଞାନ ଯେଉଁଟା, ସେ ହିଁ ପ୍ରକୃତ ଶିକ୍ଷା। ଆଜିର ବିଷୟବସ୍ତୁ ଆଜ୍ଞା ସେଇଆ କି ମାତୃଗର୍ଭରୁ ଜ୍ଞାନ ଯେଉଁ ରହିବ, ତାହା ପ୍ରକୃତ ଶିକ୍ଷା। ଏହା କେତେ ଦୂର ସତ୍ୟାସତ୍ୟ? ଧନ୍ୟବାଦ। ଅତି ସୁନ୍ଦର ବି ପ୍ରସଙ୍ଗ ଆଜି ଅଛି। ମାତୃଗର୍ଭ ଶିକ୍ଷା ହିଁ ପ୍ରକୃତ ଶିକ୍ଷା। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦଂ ମନସା ସ୍ମରାମି। ବାଲ ମୁକୁନ୍ଦ, ତାଙ୍କୁ ବାର ବାର ପ୍ରଣାମ କରୁଛି। ସେ ସମସ୍ତଙ୍କର କଲ୍ୟାଣ କରନ୍ତୁ। ମା ମାନେ, ବାପାମାନେ, ଦର୍ଶକ ବନ୍ଧୁ, ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଯେ ପ୍ରକୃତରେ ପିଲାକୁ ଯଦି ଶିକ୍ଷା ଦେବାର ଅଛି, ମା ପେଟରୁ ଶିକ୍ଷା ଦିଅନ୍ତୁ। ପୁସ୍ତକଗତ ବିଦ୍ୟା ବିଦ୍ୟା ନୁହେଁ। ଅସଲି ବିଦ୍ୟା ହେଉଛି ମାତୃଗର୍ଭରୁ ଯେଉଁ ଜ୍ଞାନ ଶିଶୁଟିଏ ପାଇବ, ସେଇ ଜ୍ଞାନ ହେଉଛି ଅସଲି ବିଦ୍ୟା ବା ଅସଲି ଶିକ୍ଷା। ମାତୃଗର୍ଭରେ ଶିଶୁ ପ୍ରକୃତରେ ଶିକ୍ଷା ଅର୍ଜନ କରିଥାଏ, ତାର ଅନେକ ଅନେକ ପ୍ରମାଣ ଅଛି। ଦେଖନ୍ତୁ, ମା ପେଟରେ ଯେଉଁ ସମୟରେ ବିନ୍ଦୁ ସଞ୍ଚାର ହେବ, ସେହି ସମୟରୁ ସେ ପ୍ରଥମ ଶିକ୍ଷା ଗ୍ରହଣ କରୁଛି ଏବଂ ଧୀରେ ଧୀରେ 3 ମାସ ପର୍ଯ୍ୟନ୍ତ ତାର ମୌଳିକ ଜ୍ଞାନ ତିଆରି ହେଉଛି। ସେତେବେଳେ ବ୍ରେନ୍ ତିଆରି ହେବ ସେହି ସମୟରେ, ଏଇଟା ଶାସ୍ତ୍ର ବି ପ୍ରମାଣ କରୁଛି। 3 ମାସରୁ 6 ମାସ ପୁଂସବନ ସଂସ୍କାର, ସୀମନ୍ତନୟନ ସଂସ୍କାର, ଏ ସଂସ୍କାର ଗୁଡ଼ିକ ମାତୃଗର୍ଭରେ ଥିଲାବେଳେ ପିଲା ନେଉଛି। ଏବଂ ଜନ୍ମ ପୂର୍ବରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି 3 ମାସରୁ 6 ମାସ। ଏହି ସମୟରେ ପିଲାକୁ ଯଦି ଇଞ୍ଜିନିୟର କରାଇବାର ଅଛି, ମା ଗଣିତ କଷୁ। ପିଲାକୁ ବୈଜ୍ଞାନିକ କରାଇବାର ଅଛି, ମା ବିଜ୍ଞାନର ସିଦ୍ଧାନ୍ତ ଗୁଡ଼ିକୁ ମନେ ପକାଉ। ଗାଣିତିକ କରାଇବାର ଥିଲେ ସେ ପଠାଣି ସାମନ୍ତର କଥା ଏବଂ ବୈଦିକ ଗଣିତକୁ ଚିନ୍ତା କରୁ ମା। ମାନେ ସେ ଆପଣଙ୍କ ପାଠକୁ କହିବା ଶିଶୁ ଗ୍ରହଣ ହିସାବରେ କରିବ। ଯଦି ପିଲାକୁ ଯେମିତି ଗଢ଼ିବାକୁ ଚାହିଁବ, ତା ପାଇଁ ପ୍ରଥମ ଗୁରୁ ତା ମା ହେବା ଦରକାର ସେଇ ସମୟରେ, ଯେଉଁ 3 ମାସରୁ 6 ମାସର କଥାଟା ଆପଣ କହୁଛନ୍ତି। ସିଏ ଯଦି ତାକୁ ଇଞ୍ଜିନିୟର କରିବା ପାଇଁ ଚାହିଁବ, ତାହେଲେ ଇଏ ଇଞ୍ଜିନିୟରିଂ ପାଠ ନ ପଢ଼ୁ ପଛେ ଡକ୍ଟରୀ କରୁଥାଉ, କିନ୍ତୁ ପୁଅକୁ ଇଞ୍ଜିନିୟରିଂ କରାଇବ ମାନେ ସିଏ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ବାଧ୍ୟ। ନା ନା ନା, ବିଲକୁଲ ତାହା ହିଁ ହେବ। କାରଣ ମାତୃଗର୍ଭରେ ଯେଉଁ ଶିକ୍ଷା ଦିଆଯିବ, ତାର ପୂର୍ଣ୍ଣ ପ୍ରଭାବ ଜନ୍ମ ପରେ ଶିଶୁ ଉପରେ ପଡ଼ିବ। ଯେଉଁ ବିଦ୍ୟାଟି ମାତୃଗର୍ଭରେ ଶିଶୁ ଧାରଣ କରି ଆସିଥାଏ, ପରେ ତାହା ହିଁ ତା ଜୀବନରେ ପ୍ରତିଭାତ ହୁଏ। ଆମେ ଖାଲି ରିକଲ୍ କରୁ। ମୋର ସିଧାସଳଖ ଗୋଟିଏ କଥା, ଆଜି ଆଚାର୍ଯ୍ୟ ସମାଜ, ଶିକ୍ଷକ ସମାଜ ଚିନ୍ତା କରନ୍ତୁ। ପାଶ୍ଚାତ୍ୟ ଦାର୍ଶନିକ, ପ୍ରାଚ୍ୟ ଦାର୍ଶନିକ ଉଭୟଙ୍କର ମତ, ପିଲାକୁ କେହି ପାଠ ପଢ଼ାନ୍ତି ନାହିଁ, ବିଦ୍ୟାର୍ଥୀକି କେହି ପାଠ ପଢ଼ାନ୍ତି ନାହିଁ। ସେ ସମସ୍ତ ପାଠ ଆଗରୁ ଧରିକିରି ଆସିଥାଏ, ଓନ୍ଲି ରିକଲ୍, ତାକୁ ମନ ପକାଇ ଦିଆଯାଏ। ସେଥିପାଇଁ ଆଚାର୍ଯ୍ୟ ଦେବ ଭବ କୁହାଯାଇଛି। ଓନ୍ଲି ଗାଇଡ଼, ସେ ପଛେ ପଛେ ଯିବେ। ଶିଷ୍ୟ ଆଗରେ ଯିବ, ଗୁରୁ ପଛରେ ଯିବେ, ପଛରୁ ଆଲୋକ ଦେବେ। ଚରେଇବେତି ଚରେଇବେତି ମଧୁବିନ୍ଦତି, ନେତି ନେତିର କଥା। ବିଦ୍ୟାର୍ଥୀ ପାଠ ଯାହା ଧରିକିରି ତାକୁ ଖାଲି ମନେ ପକାଇବା, ସେ ବିଦ୍ୟାକୁ ସ୍ମରଣ କରାଇଦେବା ହେଉଛି ଆଚାର୍ଯ୍ୟମାନଙ୍କର କାମ। ତେଣୁ ଅସଲି ବିଦ୍ୟାଟା ମା ପେଟରୁ ସେ ଧରିକିରି ଆସିବ, ଏଥିରେ ଦୁଇ ମତ ନାହିଁ। ଅତି ସୁନ୍ଦର କଥା। ତେବେ ଏଇ ପ୍ରସଙ୍ଗ ଉପରେ ଆମର ଆଲୋଚନା ଜାରି ରହିବ। ଯେଉଁ ପ୍ରସଙ୍ଗଟି ଆଜି ଆମର ରହିଛି, ମାତୃଗର୍ଭରୁ ଜ୍ଞାନ ପ୍ରକୃତ ଶିକ୍ଷା, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି, ଆପଣ ମହାରାଜଙ୍କୁ ପଚାରି ପାରିବେ। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ। ଗୋଟିଏ ମାତୃଗର୍ଭରୁ ଜନ୍ମ ଦୁଇଟି ସନ୍ତାନ ମଧ୍ୟରୁ ଜଣେ ବୁଦ୍ଧିମାନ ଆଉ ଜଣେ କମ୍ ବୁଦ୍ଧିଆ ହୁଏ କାହିଁକି? ଆଚ୍ଛା, ସୁନ୍ଦର ପ୍ରଶ୍ନ। ବାବୁଙ୍କର ପ୍ରଶ୍ନ ହେଲା, ଗୋଟିଏ ମା କୋଳରୁ ଦୁଇଟି ଶିଶୁ ଜନ୍ମ ନେଲେ, ଜଣେ ପାଠ ପଢ଼ୁଛି ବୁଦ୍ଧିଆ, ଆଉ ଜଣେ ଗଣ୍ଡ ମୂର୍ଖ କାହିଁକି ହେଲା? ଜଣେ ବ୍ୟବସାୟ କାହିଁକି କଲା, ଜଣେ ଶିକ୍ଷକତା କାହିଁକି ଗଲା, ଜଣେ ଆମ ଭଳିଆ ବାବାଜୀ କାହିଁକି ହେଲା, ଆଉ ଜଣେ କାହିଁକି ଓକିଲ ହେଲା, ଇତ୍ୟାଦି ଇତ୍ୟାଦି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମାତୃଗର୍ଭରେ ବିନ୍ଦୁ ସଞ୍ଚାର ସମୟ ମୁଁ କହିଥିଲି, ମାତା ରଜ ପିତା ବୀର୍ଯ୍ୟ ସମ୍ମିଶ୍ରଣରେ, ଯେଉଁଟା ଆମର ବିଜ୍ଞାନ କହୁଛି ଜାଇଗଟ୍ ଫର୍ମେସନ୍, 23 ଯୋଡ଼ା କ୍ରୋମୋଜମ୍ ମିଶିକିରି ଭ୍ରୂଣଟିଏ ସଞ୍ଚାର ହୁଏ ମାତୃଗର୍ଭରେ। ତେଣୁ ସେଇ ସମୟରେ ମା ଆଉ ବାପା ଉଭୟଙ୍କର ବିଚାର, ଉଭୟଙ୍କର ଜ୍ଞାନ, ଉଭୟଙ୍କର ଚିନ୍ତାଧାରା ଶିଶୁ ଉପରେ ପଡ଼େ, ଯାହାଫଳରେ କି ସେଇ ଗୁଣ ଧରିକିରି ସେଇ ଗୁଣସୂତ୍ର ଅନୁଯାୟୀ ଶିଶୁଟି ପୁଣି ପରିପ୍ରକାଶ କରେ। ଛୋଟ ଉଦାହରଣ ଦେବି। ଜଣେ ବନ୍ଧୁ ପାଶ୍ଚାତ୍ୟ ଗୋଟେ ଗବେଷକ ଗବେଷଣା କରିବାକୁ ଯାଇଥିଲେ। ଦେଖିଲେ ପୁରା ସମ୍ପୂର୍ଣ୍ଣ ଗୋରା ତକ୍ ତକ୍ ପିତାମାତା ଦୁଇ ଜଣ, ଗୋଟେ ମୁଣ୍ଡଟି ଚେପ୍ଟା ହେଇଛି, ଏଇଭଳି ଗୋଟିଏ ପୁଅଟିଏ ତାଙ୍କର ଜନ୍ମ ହେଇଛି, ପୁରା କଳା ରଙ୍ଗ, ନିଗ୍ରୋ ରଙ୍ଗ। ବାପ ସନ୍ଦେହ କରୁଛି ମାଆକୁ, ମା ସନ୍ଦେହ କରୁଛି ବାପ। ଡିଏନ୍ଏ ଟେଷ୍ଟ କଲେ, ସବୁ ଠିକ୍ ଅଛି, କିନ୍ତୁ ଏ ପ୍ରକାର କାହିଁକି ହେଲା ବୋଲି ସେ ଚିନ୍ତା କଲେ। ପରେ ଜଣାପଡ଼ିଲା, ଜଣେ ଗବେଷକ, ଭାରତୀୟ ଗବେଷକ, ସେ ଯାଇ ଦେଖିଲେ। ସବୁ ଦେଖୁ ଦେଖୁ କହିଲେ, ତାଙ୍କ ଶୋଇବା ଘରକୁ ଗଲେ, କହିଲେ ଏ ଫଟୋ ଚିତ୍ରଟା କାହାର? କହିଲେ ଆପଣ ଜାଣିନାହାନ୍ତି କି? ତାଙ୍କ ଧର୍ମପତ୍ନୀ କହୁଛନ୍ତି, ଏ ପରା ଅଷ୍ଟ୍ରେଲିଆର ସବୁଠାରୁ ବେଷ୍ଟ ଫୁଟବଲ ଖେଳାଳି ରବର୍ଟ ପିଲେ। କହିଲେ ଆଙ୍କ ଫଟୋ ଏଠି କାହିଁ ରଖିଛ? ନା, ଆମେ ତାଙ୍କ ଖେଳ ଦେଖିବାକୁ ବହୁତ ଭଲ ପାଉ, ତେଣୁ ତାଙ୍କ ଖେଳ ଦେଖୁ। ତୈଳଚିତ୍ରଟି, ବିରାଟ ତୈଳଚିତ୍ର ମଗେଇଛନ୍ତି। କହିଲେ ଏଇ ଯେଉଁ ଚିତ୍ରଟା ହେଉଛି ଏ ପିଲାର ଏଭଳି ଚେହେରା ପାଇଁ ଦାୟୀ। କାହିଁକି ନା ଶୋଇଲା ବେଳେ ମା ସେ କଥା ଚିନ୍ତା କରୁଛନ୍ତି, ଉଠିଲା ମାତ୍ର ଦେଖୁଛନ୍ତି, ଖେଳ ବି ଦେଖୁଛନ୍ତି। ହୁଏତ ବିନ୍ଦୁ ସଞ୍ଚାର ସମୟରେ ସେ ଫୁଟବଲ ଖେଳାଳିର ଚିତ୍ର ଯଦି ମୁଣ୍ଡ ଭିତରେ ଆସିଥିବ, ତାହେଲେ ପୁଅ ବା ଝିଅ ସେଇ ରଙ୍ଗ ହୋଇଥାଇପାରେ, ସେଇ ଗୁଣର ହୋଇପାରେ। ତେଣୁ ଆମେ ବୁଝି ହୁସିଆର ଘର ଭିତରେ ପରିବେଶକୁ ଏମିତି ରଖିବା ଦରକାର, ଚିତ୍ର ତାରକାଙ୍କର ଫଟୋ ନ ରଖି ଦେବାଦେବୀଙ୍କର ଫଟୋ ରଖିବା, ମହାପୁରୁଷମାନଙ୍କର ଫଟୋ ରଖିବା, ଯାହାକି ବାପା ମାଆଙ୍କର ଉପରେ ପ୍ରଭାବ ପକାଇବ, ସେଇ ଗୁଣର ପିଲା ଆସିବେ। ବାକି ଆଉ ଗୋଟିଏ କଥା, ଖାଲି ଜାଇଗଟ୍ ଫର୍ମେସନ୍ ଗୁଣସୂତ୍ର ନୁହେଁ, ଗୋଟିଏ ଗର୍ଭରୁ ଆସିଲେ ବି ତା ଉପରେ ଆଟମୋସ୍ଫିୟର ବା ପରିବେଶର ବହୁତ ପ୍ରଭାବ ପଡ଼େ। କାହିଁକି ନା ଯୁଦ୍ଧ କ୍ଷେତ୍ରରେ ଜନ୍ମ ହେଉଥିବା ଶିଶୁ ଏବଂ ଗୋଟିଏ ମନ୍ଦିରରେ ବା ଗୋଟିଏ ଆଶ୍ରମ ପରିସରରେ ଜନ୍ମ ହେଉଥିବା ଶିଶୁ ଭିତରେ ବହୁତ ପାର୍ଥକ୍ୟ ଅଛି। ଏ କଥା କାହିଁକି କୁହାଗଲା ନା ଆମର ଇନ୍ଦୁମତୀ କାଟଦେର ବୋଲି ଜଣେ ଗବେଷିକା, ସେ ଦୁଇଟି ଜଣକୁ ସମାନ ପ୍ରକାର ବ୍ୟବସ୍ଥା କରି ଦୁଇ ଜାଗାରେ କରେଇଲେ, କିନ୍ତୁ ଦେଖିଲା ବେଳକୁ ଗୋଟିଏ ପିଲା ରୁକ୍ଷ ହେଲା, ଗୋଟିଏ ପିଲା ଅତି ସାଧାରଣ ଭାବରେ ଜୀବନଯାପନ କରେଇଲା। ତେଣୁ ଗୋଟିଏ ମାଠୁ ଜନ୍ମ ହେଇ ବି ପାର୍ଥକ୍ୟ ଦେଖାଯାଉଛି। କାରଣ କ'ଣ ନା ସେ ପରିବେଶ ତାଙ୍କ ଉପରେ ପ୍ରଭାବ ପଡ଼ୁଛି। ଶିଶୁ ଯେଉଁ ସମୟରେ ରହିଲା ସେଇ ସମୟରେ ଗ୍ରହ ନକ୍ଷତ୍ରର ବି ପ୍ରଭାବ ପଡ଼ୁଛି ଏବଂ ପିତାମାତାଙ୍କର ଚିନ୍ତାଧାରାର ପ୍ରଭାବ ପଡ଼ୁଥିବା କାରଣରୁ ଏହି ପ୍ରକାରର ପାର୍ଥକ୍ୟ ଦେଖାଯାଇଥାଏ। ଆଉ ଯଦି ମନରେ ଆପଣଙ୍କର ପ୍ରଶ୍ନ ରହିଛି, ଆପଣ ପଚାରିପାରିବେ। ମା ପେଟରୁ ଶିଶୁଟି ଶିକ୍ଷା ପାଇବ କିପରି? ତାର ତ ଆଖି ଆଉ କାନ ଖୋଲି ନଥାଏ, ସେ ଶିକ୍ଷା ପାଇବ କିପରି? ବାহ, ବଢ଼ିଆ ପ୍ରଶ୍ନ। ମା ପେଟରେ ଶିଶୁର ଆଖି ଫିଟେ ନାହିଁ, କାନକୁ ଶୁଭୁଥିବ କି ନାହିଁ, ସେ କେମିତି ଶିକ୍ଷା ପାଇବ? ଅତି ସୁନ୍ଦର ପ୍ରଶ୍ନ କହିଲେ। ଆମେ ଟିକେ ପୁରାଣକୁ ଡେଇଁଯିବା। ଥରେ ନାରଦ ମହର୍ଷି ରାଣୀ କୟାଦଙ୍କୁ କିଛି ଜ୍ଞାନ ଶିକ୍ଷା ଦେଉଥିଲେ। ଏହି ସମୟରେ ରାଣୀ କୟାଦ ହଁ ମାରୁଛନ୍ତି, ନାରଦ ମହର୍ଷି ଧ୍ୟାନସ୍ଥ ହୋଇଗଲେ, କହି ଚାଲିଛନ୍ତି ଆକାଶ କେଉଁଠି ସ୍ଥିତ, ବ୍ରହ୍ମ କେଉଁଠି ସ୍ଥିତ, ସୂର୍ଯ୍ୟ କେଉଁଠି ସ୍ଥିତ, ପଞ୍ଚତତ୍ତ୍ୱର କଥା ବୁଝେଇ ଚାଲିଛନ୍ତି। ହୁଁ ଶବ୍ଦ ଶୁଭୁଛି, ଏ ମୁଦ୍ରା, ଏ ପ୍ରକାର ଧ୍ୟାନ ମୁଦ୍ରାରେ ନାରଦ ମହର୍ଷି କହି ଚାଲିଛନ୍ତି, କିନ୍ତୁ ହୁଁ ଶବ୍ଦ ଚାଲୁଛି। ଯେତେବେଳେ ସେ ଧ୍ୟାନ ଖୋଲି ଦେଇକରି ଦେଖନ୍ତି, ଆରେ ରାଣୀ କୟାଦ ତ ଶୋଇପଡ଼ିଛନ୍ତି, ଏ ହୁଁ ମାରୁଛି କିଏ? ଯେତେବେଳେ ସିଏ ଧ୍ୟାନସ୍ଥ ହେଇକରି ନାରଦ ମହର୍ଷି ଦେଖିଲେ ରାଣୀ କୟାଦଙ୍କ ଗର୍ଭ ଭିତରେ ଭକ୍ତ ପ୍ରହ୍ଲାଦ ହୁଁ ମାରୁଛି, ହୁଁ ହୁଁ। ଇଏ ଦେଖିଲେ ଆନନ୍ଦ ହେଇଗଲେ, କହିଲେ ବାহ, ଇଏ ମୋର ଅସଲି ଭକ୍ତ ମିଳିଗଲା। ମା ପେଟରେ ବି ଶିଶୁ ଶୁଣେ, ମା ପେଟରେ ବି ସିଏ ଦେଖେ, ମା ପେଟରେ ବି ସିଏ କଥା କହେ। କିଭଳି ଭାବରେ ନା ମାଙ୍କ ମାଧ୍ୟମରେ। ମାର ଯେଉଁ ନାଡ଼ଟି ଲାଗିଛି ତା ଭିତରକୁ, ସେଇଥିରେ ମା ଶୁଣିଲେ ସିଏ ଶୁଣେ, ମା ଶୋଇଲେ ସିଏ ଶୋଇବ, ମା ଉଠିଲେ ସିଏ ଉଠିବ। ଅଭିମନ୍ୟୁ ଚକ୍ରବ୍ୟୁହକୁ ଭେଦ କରିପାରିଲା ନାହିଁ। କାରଣ କ'ଣ ଥିଲା ନା, ଯେତେବେଳେ ସୁଭଦ୍ରା ଶୁଣୁଥିଲେ ଚକ୍ରବ୍ୟୁହ ଭେଦ କରିବାର ରହସ୍ୟ, ଅଭିମନ୍ୟୁ ସେତେବେଳେ ଶୁଣୁଥିଲେ। ଅର୍ଜୁନ କହି ଚାଲିଛନ୍ତି, ସୁଭଦ୍ରା ଶୋଇପଡ଼ିଲେ। ତା ଭିତରେ ଛୋଟ ଛୁଆ ବି, ସିଏ ପିଲା ବି ଶୋଇପଡ଼ିଲା। ବାହାରିବାର କଳା କୌଶଳ ଅଭିମନ୍ୟୁ ଶୁଣିପାରିଲାନି, ଯେଉଁଥିପାଇଁ ଚକ୍ରବ୍ୟୁହ ଭେଦ କରିଗଲା। ଆଉ ଫେରିଲା ବେଳକୁ ସେ ବିଚାରା ପଡ଼ିଗଲା ସମସ୍ତଙ୍କ ହାବୁଡ଼ରେ। ତେଣୁ ମାତୃଗର୍ଭରେ ଶିଶୁ ଶୁଣେ, ଶିଖେ। ଏଇଟା କେବଳ ପୁରାଣ ନୁହେଁ, ବିଜ୍ଞାନ ବି କହୁଛି। ଆମର ଲଣ୍ଡନର ଜଣେ ବୈଜ୍ଞାନିକ ଗବେଷଣା କରି ମାତୃଗର୍ଭରେ ଥିବା ଭ୍ରୂଣର ରେଟର୍ଡ ସ୍କେଲରେ ମାପିଲେ ତା'ର ପ୍ରତିକ୍ରିୟା କେତେ ହେଉଛି। ଗୋଟିଏ ଭ୍ରୂଣ ହତ୍ୟା ପାଇଁ ଯେତେବେଳେ ଡାକ୍ତର ସେ ମେସିନ୍ଟିକି ନେଉଛନ୍ତି, ସେ ପିଲା ଚିତ୍କାର କରୁଛି, ମା ମୋତେ ମାର ନାହିଁ, ମାର ନାହିଁ। ତାର ପ୍ରତିକ୍ରିୟା ଦେଖୁଛି, ଭୟ କରୁଛି, ସଂକୁଚିତ ହେଇ ଉଠୁଛି, ଥରି ଉଠୁଛି। କି ପ୍ରକାର ଦେଖନ୍ତୁ, ବୈଜ୍ଞାନିକ ପ୍ରମାଣ କରି ଦେଖାଉଛନ୍ତି। ତେଣୁ ମାତୃଗର୍ଭରେ ଶିଶୁର ପ୍ରତିକ୍ରିୟା ବି ଅଛି, ଆମେ କଥା ଭୁଲିଯିବା ଉଚିତ ନୁହେଁ। ଯେଉଁମାନେ ଭ୍ରୂଣ ହତ୍ୟା କରୁଛନ୍ତି, ତାଙ୍କଠାରୁ ଜୀବନରେ ବଡ଼ ପାପୀ କେହି ନାହିଁ। ଆମେ ଜାଣିବା କେମିତି ଯେ ମାତୃଗର୍ଭରେ ଇଏ 2 ମାସ ପରେ କିମ୍ବା 3 ମାସ ପରେ କିମ୍ବା 6 ମାସ ପରେ ଏ ଯେଉଁ ତା'ର ଜ୍ଞାନର ବିକାଶ ହେଉଛି, ବା ଯେତେବେଳେ